ସ୍କୁଲର ପ୍ରଥମ ଦିନ ମାଧ୍ୟା ସ୍କୁଲକୁ ଯାଇଥିଲା ଆଉ ମାଧ୍ୟାର ସେଇଠାରେ ମର୍ଡ଼ର ହୋଇଗଲା। ପୋଲିସ ସ୍କୁଲକୁ ଆସିଲା ଆଉ ମର୍ଡ଼ର ହୋଇଥିବା ସ୍ଥାନକୁ ଗଲା। ଭଲ କରି ଲାଷ୍ଟଟିକୁ ଦେଖିଲା, ପୋଲିସର ଚାରିଜଣଙ୍କ ଉପରେ ସନ୍ଦେହ ହେଲା ଆଉ ପୋଲିସ ସେଇ ଚାରିଜଣଙ୍କୁ ଡାକିଲା। ସେମାନେ ହେଲେ ସୀତା, ନାଣ୍ଡିଆ, ଗୋବରା ଏବଂ ଜଟିଆ। ଏମାନେ ଆସିବା ପରେ ପୋଲିସ ଚାରିଜଣଙ୍କୁ ପଚାରିଲା, ଯେତେବେଳେ ମାଧ୍ୟାର ମର୍ଡ଼ର ହେଲା ତୁମେମାନେ ସବୁ କ'ଣ କରୁଥିଲ? ପ୍ରଥମେ ପୋଲିସ ଗୋବରାକୁ ପଚାରିଲା, ମର୍ଡ଼ର ସମୟରେ ତୁମେ କ'ଣ କରୁଥିଲ? ଆଉ ଗୋବରା କହିଲା, ମୁଁ ଗୀତ କ୍ଲାସ୍ରେ ଗୀତ ଶିଖୁଥିଲି। ପୋଲିସ ତାପରେ ଜଟିଆକୁ ପଚାରିଲା ଆଉ ଜଟିଆ କହିଲା, ମର୍ଡ଼ର ସମୟରେ ମୁଁ ପଡ଼ିଆରେ ଖେଳୁଥିଲି। ପୋଲିସ ତାପରେ ନାଣ୍ଡିଆକୁ ପଚାରିଲା ଆଉ ନାଣ୍ଡିଆ କହିଲା, ମୁଁ ମାଧ୍ୟାର ମର୍ଡ଼ର ସମୟରେ ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି। ତାପରେ ଶେଷରେ ପୋଲିସ ସମସ୍ତଙ୍କର ବୟାନ ରେକର୍ଡ଼ କଲା ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡ଼ର କିଏ। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଅସଲି ମର୍ଡ଼ର କିଏ? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ମାଧ୍ୟାର କିଏ ମର୍ଡ଼ର କରିଛି। ବନ୍ଧୁଗଣ, ମାଧ୍ୟାର ମର୍ଡ଼ର ଆଉ କେହି ନୁହେଁ, ନାଣ୍ଡିଆ କରିଛି। କାରଣ ନାଣ୍ଡିଆ କହିଲା, ମୁଁ ସାଇନ୍ସର ପରୀକ୍ଷା ଦେଉଥିଲି। ଆଜି ତ ହେଉଛି ସ୍କୁଲର ପ୍ରଥମ ଦିନ, ପ୍ରଥମ ଦିନରେ ଏକ୍ଜାମ୍ କେମିତି ହେବ? ତେଣୁ ନାଣ୍ଡିଆ ପୋଲିସକୁ ମିଛ କହିଛି। ପୋଲିସ ନାଣ୍ଡିଆକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।